ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁ 1 ଲକ୍ଷ ମହିଳାଙ୍କୁ ଏବେ ସୁଭଦ୍ରା ଯୋଜନାରେ ଟଙ୍କା ମିଳିନି, ସେମାନଙ୍କର ପୁଣି ଥରେ ଫିଲ୍ଡ ଭେରିଫିକେସନ୍ ଆରମ୍ଭ କରାଯିବ। ବିଶେଷ କରି ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଥିଲା, ସେମାନଙ୍କୁ ଟଙ୍କା ମିଳିଛି। କିନ୍ତୁ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଥିଲା 5 ଏକରରୁ ଅଧିକ ଜମି ପାଇଁ, ସେମାନଙ୍କୁ ଏବେ ସୁଭଦ୍ରା ଟଙ୍କା ମିଳିନି। ସେମାନଙ୍କ ପୁଣି ଥରେ ଜିଲ୍ଲାପାଳମାନେ ଫିଲ୍ଡ ଭେରିଫିକେସନ୍ କରିବେ, ଘରକୁ ଯିବେ ସରକାରୀ ଅଫିସର। ଆପଣଙ୍କର ଯଦି 5 ଏକରରୁ କମ ଜମି ଥିବ, ଆପଣଙ୍କୁ ଯଦି ସୁଭଦ୍ରା ଟଙ୍କା ମିଳୁନି, ତେବେ ଆପଣଙ୍କୁ ଅଗଷ୍ଟ ମାସରେ ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ମେ 14 ତାରିଖରେ ବାତ୍ୟା କରିବ ଲ୍ୟାଣ୍ଡଫଲ୍, କେରଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ସେପଟେ ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେବ। ଏହି ବାତ୍ୟା ତାମିଲନାଡୁ, ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶାରେ ଆସନ୍ତା ମେ 14 ତାରିଖରେ ସ୍ଥଳଭାଗ ଛୁଇଁବ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୁବାଇ ଉପରେ ପୁଣି ବଡ଼ ଆକ୍ରମଣ କଲା ଇରାନ, 3 ଭାରତୀୟ ହେଲେ ଆହତ। ସେପଟେ ଅସ୍ତ୍ରବିରତି ଉଲ୍ଲଂଘନ ଶେଷ ପରେ ଦୁବାଇ ଉପରେ ବଡ଼ ଆକ୍ରମଣ କରିଛି ଇରାନ। ଦୁବାଇରେ ଥିବା ଭାରତୀୟମାନେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ପରବର୍ତ୍ତୀ ଖବର, ଥଲାପତି ବିଜୟଙ୍କ ହାତ ଧରିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଥଲାପତି ବିଜୟଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ କଂଗ୍ରେସ କଲା ସମର୍ଥନ। ଅର୍ଥାତ୍ ତାମିଲନାଡୁରେ ବିଜୟଙ୍କ ଦଳ ସହିତ କଂଗ୍ରେସ ମେଣ୍ଟ କରି ଥଲାପତି ବିଜୟକୁ ନୂଆ ମୁଖ୍ୟମନ୍ତ୍ରୀ କରିବ ବୋଲି କଂଗ୍ରେସ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ପ୍ରତିରକ୍ଷା ଚୁକ୍ତି କଲେ ଇସ୍ରାଏଲି ପ୍ରଧାନମନ୍ତ୍ରୀ। ଏବେ ଭାରତରୁ ମିସାଇଲ କିଣିବ ଇସ୍ରାଏଲି ସରକାର। ସେପଟେ ଯୁଦ୍ଧ ପାଇଁ ଇସ୍ରାଏଲରେ ଏବେ ମିସାଇଲର ଅଭାବ ପରିଲକ୍ଷିତ ହୋଇଛି। ତେଣୁ ଭାରତରୁ କୋଟି କୋଟି ଟଙ୍କାର ମିସାଇଲ କିଣିବେ ଇସ୍ରାଏଲି ସରକାର। ପରବର୍ତ୍ତୀ ଖବର, ଆଜିଠାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଏହି ଜିଲ୍ଲାରେ 50ରୁ 60 କିମି ବେଗରେ ପବନ ବୋହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହବ, ପାଣିପାଗ କେନ୍ଦ୍ର ଦେଲା ଚେତାବନୀ। ବିଶେଷ କରି ଆଜି କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହବ। ସେହିପରି ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, ଇରାନକୁ ଡୋନାଲ୍ଡ ଟ୍ରମ୍ପ ଦେଲେ କଡ଼ା ଚେତାବନୀ। କୌଣସି ଦେଶ ଉପରେ ଯଦି ଇରାନ ଆକ୍ରମଣ କରିବ, ତେବେ ପରିଣାମ ଭୟାବହ ହେବ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଡାକ୍ତରଙ୍କ ମୃତ୍ୟୁ ପରେ ମଧ୍ୟ ଉତ୍ତରାଧିକାରୀଙ୍କ ବିରୋଧରେ ରୋଗୀଙ୍କ ପ୍ରତି ଅବହେଳା ମାମଲା ଜାରି ରହିବ। ଅର୍ଥାତ୍ କୌଣସି ଡକ୍ଟରଙ୍କ ଭୁଲ କାରଣରୁ ଯଦି କୌଣସି ରୋଗୀଙ୍କର ମୃତ୍ୟୁ ହୋଇଥାଏ, ସେହି ଡାକ୍ତରଙ୍କର ମୃତ୍ୟୁ ହେଲେ ମଧ୍ୟ ତାଙ୍କ ବିରୋଧରେ ଜାରି ରହିବ ମାମଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ଡଲାର ତୁଳନାରେ ଭାରତୀୟ ଟଙ୍କା ହ୍ରାସ ପାଇଛି। ସେପଟେ ଭାରତୀୟ ଟଙ୍କା 39 ପଇସା ହ୍ରାସ ପାଇ 1 ଡଲାର ମୂଲ୍ୟ 95 ଟଙ୍କା 23 ପଇସାରେ ପହଞ୍ଚିଛି, ଯାହାଦ୍ୱାରା ଭାରତରେ ଏବେ ସବୁ କିଛି ଆହୁରି ମହଙ୍ଗା ହବ। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। ଓଡ଼ିଶାରେ କମିଲା ସୁନା ଦର। ଆଜି ଓଡ଼ିଶାରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 440 ଟଙ୍କା ହ୍ରାସ ପାଇ 1,49,180ରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 400 ଟଙ୍କା ହ୍ରାସ ପାଇ 1,36,750 ଟଙ୍କା ଥିବାବେଳେ, 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 330 ଟଙ୍କା ହ୍ରାସ ପାଇ 1,11,890 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଗୁଜୁରାଟରୁ ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 15,000 ଟଙ୍କା ଲାଞ୍ଚ ନଉଥିଲେ ଅମିନ, ଗିରଫ କଲା ଭିଜିଲାନ୍ସ। ସେପଟେ ବଙ୍ଗୋମୁଣ୍ଡା ତହସିଲ ଅମିନ ନିର୍ମଳେନ୍ଦୁ କବି ପାର୍ଟିସନ ସୁଟ୍ କେସ୍ ବାବଦକୁ 15,000 ଟଙ୍କା ଲାଞ୍ଚ ନଉଥିଲେ। ତେଣୁ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଅନ୍ୟପଟେ ଯେଉଁ ସରକାରୀ ଅଫିସରମାନେ ବିଜେଡି ଶାସନରେ ଲାଞ୍ଚ ନେଉଥିଲେ, ବିଜେପି ସରକାରରେ ମଧ୍ୟ ଏବେ ଲାଞ୍ଚ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଚାକିରିରୁ ବାହାର କରିଦିଆଯିବ, ସେମାନଙ୍କୁ ଗିରଫ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ମମତା ବାନାର୍ଜୀଙ୍କ ଦଳର ପରାଜୟ ପରେ ପଶ୍ଚିମବଙ୍ଗରେ ପୁଲିସ ଛାଉଣି। ପଶ୍ଚିମବଙ୍ଗର ସରକାରୀ ଦପ୍ତରରୁ କାଗଜପତ୍ର ବାହାରକୁ ନେବାରେ ରୋକ ଲଗାଇଲେ ମୋଦି ସରକାର। ଗିରଫ ହେବେ ପଶ୍ଚିମବଙ୍ଗର ଟିଏମସି ବିଧାୟକ ଓ ମନ୍ତ୍ରୀ। ପରବର୍ତ୍ତୀ ଖବର, ଆସାମରେ ବିଜେପିର କ୍ଲିନ୍ ସୁଇପ୍। ମେ 12 ତାରିଖରେ ଆସାମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହିମନ୍ତ ବିଶ୍ୱ ଶର୍ମା। ଆସାମ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା ଟାର୍ଗେଟ କଲେ ନବୀନ ପଟ୍ଟନାୟକ। କହିଲେ, ଛାତ୍ରଛାତ୍ରୀଙ୍କୁ ଟଙ୍କା ଦେବାରେ ସମ୍ପୂର୍ଣ୍ଣ ବିଫଳ ଓଡ଼ିଶା ସରକାର। କାରଣ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ମିଳୁନି ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ଟଙ୍କା। ତେଣୁ ତୁରନ୍ତ ଟଙ୍କା ଦେବା ପାଇଁ ନବୀନ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଲେ ବଡ଼ ଘୋଷଣା। ଏବେ 60 ବର୍ଷରୁ 80 ବର୍ଷର ସମସ୍ତ ବାର୍ଦ୍ଧକ୍ୟ ଲୋକଙ୍କୁ ମିଳିବ 2500 ଟଙ୍କା ଭତ୍ତା। ଆସିଲା ଖୁସି ଖବର। ଗୋଟିଏ ପଟେ ଦୀର୍ଘ ବର୍ଷ ପରେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଛି। ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦିଙ୍କ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା, ଯଦି ବିଜେପି ପଶ୍ଚିମବଙ୍ଗରେ ସରକାର ଗଠନ କରିବ ତେବେ ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା ଦିଆଯିବ। ତେଣୁ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ଆସନ୍ତା 9 ତାରିଖରେ ଶପଥ ଗ୍ରହଣ ଶେଷ ହେବା ପରେ ଆସନ୍ତା ମାସ 15 ତାରିଖରୁ ବାର୍ଦ୍ଧକ୍ୟ ଭତ୍ତା ସମସ୍ତଙ୍କୁ 2500 ଟଙ୍କା ମିଳିବ। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ, ପଶ୍ଚିମବଙ୍ଗ ଭଳି ଓଡ଼ିଶାର ବିଜେପି ସରକାର ମଧ୍ୟ ଓଡ଼ିଶାର 60ରୁ 80 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ 2500 ଟଙ୍କା ଭତ୍ତା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଏବେ ବାର୍ଦ୍ଧକ୍ୟ ଲୋକମାନଙ୍କୁ ପ୍ରତ୍ୟେକ ମାସରେ ମିଳିବ 2500 ଟଙ୍କା ପେନ୍ସନ୍। ଅଟଳ ପେନ୍ସନ୍ ଯୋଜନାରେ ଗୋଟିଏ ମାସରେ 10 ଲକ୍ଷ ବାର୍ଦ୍ଧକ୍ୟ ଲୋକ ସାମିଲ ହୋଇଛନ୍ତି। ଆପଣ ଜାଣିଥିବେ, ଆଜିକାଲିର ପୁଅ ବୋହୂମାନେ ବାପା ମାଆଙ୍କୁ ପଚାରୁନାହାନ୍ତି ବାର୍ଦ୍ଧକ୍ୟ ସମୟରେ। ଏଭଳି ବାପା ମାଆମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଅଟଳ ପେନ୍ସନ୍ ଯୋଜନା ଜାରି ରଖିଛନ୍ତି। ଅଟଳ ପେନ୍ସନ୍ ଯୋଜନାରେ ଏପର୍ଯ୍ୟନ୍ତ ଦେଶର 2 କୋଟିରୁ ଅଧିକ ବାର୍ଦ୍ଧକ୍ୟ ଲୋକ ସାମିଲ ହୋଇଛନ୍ତି। ଗୋଟିଏ ମାସରେ ଲକ୍ଷ ଲକ୍ଷ ଲୋକ ଏବେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇଛନ୍ତି। ତେଣୁ ଆପଣଙ୍କର ବୟସ ଯଦି 20ରୁ 40 ବର୍ଷ ହୋଇଛି, ଯଦି ଆପଣ ପ୍ରତ୍ୟେକ ମାସରେ 55ରୁ 200 ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିବେ ଅଟଳ ପେନ୍ସନ୍ ଯୋଜନାରେ ଖାତା ଖୋଲି, ତେବେ ଆପଣଙ୍କୁ ପ୍ରତ୍ୟେକ ମାସରେ 60 ବର୍ଷ ହେବା ପରେ 2500 ଟଙ୍କା ପେନ୍ସନ୍ ମିଳିବ। କାରଣ ଆଜିକାଲିର ଯୁବପିଢ଼ିମାନେ ପ୍ରତ୍ୟେକ ଦିନ ମଦ୍ୟପାନ, ଗୁଟଖା, ସିଗାରେଟ୍ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଏହି ବୟସରେ 55 ଟଙ୍କା ଡିପୋଜିଟ୍ କରିବେ, ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ ମିଳିବ 2500 ଟଙ୍କା ପେନ୍ସନ୍। ଯଦି ଆପଣଙ୍କର ଅକାଳରେ ମୃତ୍ୟୁ ହୁଏ, ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ 1500 ଟଙ୍କା ପେନ୍ସନ୍ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନିର୍ବାଚନ ଜିତୁ ଜିତୁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଥର ପାଇଁ ଓଡ଼ିଶା ପରେ ପଶ୍ଚିମବଙ୍ଗରେ ଲାଗୁ ହବ ଆୟୁଷ୍ମାନ ଯୋଜନା। ଲୋକଙ୍କୁ ମିଳିବ 5 ଲକ୍ଷର ମାଗଣା ଚିକିତ୍ସା, ମହିଳାଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ସେପଟେ ପଶ୍ଚିମବଙ୍ଗର ଟିଏମସି ସରକାର ପଶ୍ଚିମବଙ୍ଗରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରୁନଥିଲା। ଫଳରେ ଲକ୍ଷ ଲକ୍ଷ ଲୋକ ହନ୍ତସନ୍ତ ହଉଥିଲେ, ଟଙ୍କା ପାଇଁ ହସ୍ପିଟାଲରେ ଜୀବନ ହରାଉଥିଲେ। ତେଣୁ ଏବେ ପଶ୍ଚିମବଙ୍ଗରେ ଖୁବ୍ ଶୀଘ୍ର ଲାଗୁ ହବ ଆୟୁଷ୍ମାନ ଯୋଜନା, ଲୋକଙ୍କୁ ମିଳିବ ନୂଆ ଆୟୁଷ୍ମାନ କାର୍ଡ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁଜୁରାଟରେ ପ୍ରଥମ ଦିନରେ କଲେ ବଡ଼ ରୋଡ ଶୋ। ଶିଳ୍ପପତିମାନଙ୍କ ସହ ପୁଞ୍ଜି ନିବେଶ ପାଇଁ ଆଲୋଚନା କଲେ, ଯାହାଦ୍ୱାରା ଓଡ଼ିଶାରେ ଶିଳ୍ପ ନିବେଶ କରିବେ ଗୁଜୁରାଟର ଶିଳ୍ପପତିମାନେ। ପ୍ରଥମ ଦିନରେ 20,000 କୋଟି ଟଙ୍କାର ଓଡ଼ିଶାକୁ ଶିଳ୍ପ ଆସିଛି। ପରବର୍ତ୍ତୀ ଖବର, ମେ 9 ତାରିଖରେ ପଶ୍ଚିମବଙ୍ଗ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 ତାରିଖରେ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ନେବେ ଶପଥ ଗ୍ରହଣ। ପରବର୍ତ୍ତୀ ଖବର, କରୋନା ନୁହେଁ, ଏଥର ମୂଷା ଠାରୁ ବ୍ୟାପୁଛି ଘାତକ ହନ୍ତା ଭାଇରସ। ଥଣ୍ଡା ଜ୍ୱରକୁ ହାଲୁକା ଭାବେ ନିଅନ୍ତୁ ନାହିଁ, ତେଣୁ ସବୁ ରାଜ୍ୟକୁ ସତର୍କ କରାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଦେଶର ଏକ କ୍ରୁଜ୍ ସିପ୍ରେ ହନ୍ତା ଭାଇରସ ସଂକ୍ରମଣ ଯୋଗୁଁ 3 ଜଣଙ୍କ ମୃତ୍ୟୁ ଘଟିଛି, ଯାହାକୁ ନେଇ ସାରା ଦେଶରେ ଏବେ ହାଇ ଆଲର୍ଟ ଜାରି ହୋଇଛି। ନରେନ୍ଦ୍ର ମୋଦି ସତର୍କ କରାଇଛନ୍ତି। ପରବର୍ତ୍ତୀ ଖବର, ରାୟଗଡ଼ାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାୟଗଡ଼ାରେ ହବ ନୂଆ ରେଳ ଡିଭିଜନ। ଜୁନ 1 ତାରିଖରୁ କାର୍ଯ୍ୟକାରୀ ହବ ରାୟଗଡ଼ା ଡିଭିଜନ। ଉପକୃତ ହେବେ ହଜାର ହଜାର ଟ୍ରେନ ଯାତ୍ରୀ। ପରବର୍ତ୍ତୀ ଖବର, ଆସନ୍ତା 9 ତାରିଖରେ ପଶ୍ଚିମବଙ୍ଗ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣରେ ସାମିଲ ହେବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପରବର୍ତ୍ତୀ ଖବର, ମଦ ବିକି ମାଲାମାଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ବଢ଼ିଲା ମଦର ଚାହିଦା। ସେପଟେ ଗୋଟିଏ ବର୍ଷରେ ଓଡ଼ିଶାର ଲୋକମାନେ 3 କୋଟିରୁ ଅଧିକ ଲିଟର ବିଦେଶୀ ମଦ ପିଇଛନ୍ତି। ଏଥିପାଇଁ ସରକାରଙ୍କୁ ଲାଭ ହୋଇଛି 10,000 କୋଟି ଟଙ୍କା। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ ମାଗଣା ସୁନା ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପୂରଣ କରିବେ ଥଲାପତି ବିଜୟ। ସେପଟେ ଡିଏମ୍କେ ଓ ବିଜେପି ମେଣ୍ଟକୁ ପରାସ୍ତ କରି ଥଲାପତି ବିଜୟଙ୍କ ଟିଭିକେ ଦଳ ସରକାର ଗଠନ କରିବ। ଏହାରି ମଧ୍ୟରେ ବିଜୟ ଯେଉଁ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ସେହି ପ୍ରତିଶ୍ରୁତି ପୂରଣ କରିବେ। ମହିଳାମାନଙ୍କୁ ଦେବେ ମାଗଣା ସୁନା। ଏନେଇ ଥଲାପତି ବିଜୟ କଲେ ବଡ଼ ଘୋଷଣା। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ନିର୍ବାଚନର ପରବର୍ତ୍ତୀ ହିଂସା। ଟିଏମ୍ସି କାର୍ଯ୍ୟାଳୟରେ ଭଙ୍ଗାରୁଜା ଓ ଟିଏମ୍ସି ନେତାଙ୍କୁ ମାଡ଼ ମାରିଲେ ବିଜେପି କାର୍ଯ୍ୟକର୍ତ୍ତା, ଯାହାକୁ ନେଇ ନରେନ୍ଦ୍ର ମୋଦିଙ୍କ ଶାସନ ଉପରେ ପ୍ରଶ୍ନ ଉଠାଇଲେ ମମତା ବାନାର୍ଜୀ ଓ ବିରୋଧୀ ଦଳ ନେତା। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା। ସାରା ଦେଶର 22ଟି ରାଜ୍ୟରେ ସରକାର ଗଠନ କରିଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ସତ, କିନ୍ତୁ ବିଜେଡି ଗଲା ପରେ ମଧ୍ୟ ଲୋକଙ୍କୁ ମିଳୁନି ପକ୍କା ରାସ୍ତା। ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଗୋଟିଏ ପଟେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ସାଙ୍କସନ କରୁଛନ୍ତି, କିନ୍ତୁ ରାଜନୈତିକର ଶିକାର ହେଉଛନ୍ତି ଗ୍ରାମବାସୀ। ବିଜେଡି ବିଜେପି ନେତାଙ୍କ ଆକ୍ରୋଶ ପାଇଁ ଗ୍ରାମାଞ୍ଚଳରେ ହୋଇପାରୁନି ପକ୍କା ରାସ୍ତା। କାରଣ ଏବେ ଅଧିକାଂଶ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ଥିବାବେଳେ ବିଧାୟକ ଭାରତୀୟ ଜନତା ପାର୍ଟିର। ଏଭଳି ଅବସ୍ଥାରେ ଗାଁର ବିକାଶ କରାଯାଉନାହିଁ। ଗାଁକୁ ପକ୍କା ରାସ୍ତା ନଥିବାରୁ ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା, ଲୋକେ ହେଉଛନ୍ତି ହନ୍ତସନ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ବଣ୍ଡାଘାଟି ଅଞ୍ଚଳରେ। ଗାଁକୁ ଯିବା ପାଇଁ ନାହିଁ ପକ୍କା ରାସ୍ତା, ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା, ଆମ୍ବୁଲାନ୍ସ ଯାଇପାରୁନି ଗାଁକୁ, ଲୋକ ହେଉଛନ୍ତି ହନ୍ତସନ୍ତ। ତେଣୁ ତୁରନ୍ତ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଲୋକମାନେ ଦାବି କରୁଛନ୍ତି। ପରବର୍ତ୍ତୀ ଖବର, ଯୋଗୀ ଆଦିତ୍ୟନାଥଙ୍କ ମଡେଲକୁ ଅନୁସରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୟାଗଡ଼ ଭାପୁର ବଜାରରେ ବୁଲିଲା ବୁଲଡୋଜର। ସେପଟେ 40 ବର୍ଷ ଧରି ଯେଉଁ ଦୋକାନ ସାହାରା ସାଜିଥିଲା, ତାହା ଏବେ ମାଟିରେ ମିଶି ଯାଇଛି। ସରକାରୀ ଜମିରେ ଯେଉଁମାନେ ଘର ନିର୍ମାଣ କରିଛନ୍ତି, ସେମାନଙ୍କ ଘରକୁ ଏବେ ବୁଲଡୋଜର ଦ୍ୱାରା ଭଙ୍ଗାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସକୁ ଏବେ ଗମ୍ଭୀରତାର ସହ ନିଜକୁ ମୂଲ୍ୟାଙ୍କନ କରିବା ଉଚିତ ବୋଲି କଂଗ୍ରେସର ଥିରୁଅନନ୍ତପୁରମର ସାଂସଦ ଶଶି ଥରୁର ଦେଲେ ବଡ଼ ପରାମର୍ଶ। କାରଣ ପଶ୍ଚିମବଙ୍ଗ, ଆସାମ, ପୁଡୁଚେରୀ, ତାମିଲନାଡୁରେ କଂଗ୍ରେସ ଶୋଚନୀୟ ଭାବେ ପରାସ୍ତ ହୋଇଛି। କେବଳ କେରଳରେ ସରକାର ଗଠନ କରିଛି। କଂଗ୍ରେସ ଅପେକ୍ଷା ଭାରତୀୟ ଜନତା ପାର୍ଟି ଏବେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ସରକାର ଗଠନ କରୁଛି। ତେଣୁ କଂଗ୍ରେସକୁ ଭାରି ଲୋକସାନି ହେଉଛି ବୋଲି ଶଶି ଥରୁର କହିଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୁଡ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗାମୀ 7 ଦିନ ପାଇଁ ଦହିବରା, ଫାଷ୍ଟଫୁଡ୍ ଦୋକାନ ସହରରେ ସମ୍ପୂର୍ଣ୍ଣ ବନ୍ଦ ରହିବ। ସେପଟେ ଯାଜପୁରର ଦଶରଥପୁରରେ ଦହିବରା ଓ ଫାଷ୍ଟଫୁଡ୍ ଖାଇ ଶତାଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଯାଜପୁରରେ ଆସନ୍ତା 7 ଦିନ ଯାଏଁ ସମସ୍ତ ଦହିବରା ଓ ଫାଷ୍ଟଫୁଡ୍ ଦୋକାନ ବନ୍ଦ ରହିବ। ପରବର୍ତ୍ତୀ ଖବର, ଓଡ଼ିଶାର ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ମେ ମାସ ତୃତୀୟ ସପ୍ତାହରେ ଆସିବ ଯୁକ୍ତ 2ର ରେଜଲ୍ଟ। ସେପଟେ ଗୋଟିଏ ଦିନରେ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇବ। ଅଫିସିଆଲ ୱେବସାଇଟରେ ରେଜଲ୍ଟ ପ୍ରକାଶ ପାଇବ। ଏବେ ଖାତା ଦେଖା ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମମତା ବାନାର୍ଜୀଙ୍କ ବିଦାୟ ବାମପନ୍ଥୀଙ୍କ ପାଇଁ ନୂଆ ଆଶା। ବଙ୍ଗ ରାଜନୀତିରେ ପୁନର୍ବାର ନିଜ ପାଦ ଫେରାଇବା ପାଇଁ ଚେଷ୍ଟା କରୁଛି ସିପିଏମ୍ ଦଳ। ସେପଟେ ସିପିଏମ୍ ଦଳ ପଶ୍ଚିମବଙ୍ଗରେ 34 ବର୍ଷ ଶାସନ କରିଥିଲା। ମମତା ବାନାର୍ଜୀ ସିପିଏମ୍କୁ ପରାସ୍ତ କରିଥିଲେ। ଏବେ ମମତା ବାନାର୍ଜୀ ନିଜେ ପରାସ୍ତ ହୋଇଥିବାରୁ ସିପିଏମ୍ ମେଣ୍ଟ ପୁଣି ଥରେ ପଶ୍ଚିମବଙ୍ଗରେ ଆଗକୁ ବଢୁଛି। ପରବର୍ତ୍ତୀ ଖବର, ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବାଜିମାତ। ଗୁଜୁରାଟରେ ହୋଇଥିବା ଦୁଇଟି ବିଧାନସଭାରେ ଭାରତୀୟ ଜନତା ପାର୍ଟି ବିଜୟୀ ହୋଇଛି। ସେହିପରି ନାଗାଲାଣ୍ଡ, ତାହା ସହିତ ତ୍ରିପୁରା, ମହାରାଷ୍ଟ୍ରରେ ମଧ୍ୟ ବିଜେପି ମେଣ୍ଟର ପ୍ରାର୍ଥୀମାନେ ବିଧାୟକ ଭାବେ ଉପନିର୍ବାଚନରେ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନିତ କରିଥିଲେ ମମତା ବାନାର୍ଜୀ, ତେଣୁ ପଶ୍ଚିମବଙ୍ଗରେ ଦିଦି ହାରିଗଲେ ବୋଲି ବିଜେପିର କର୍ମୀମାନେ ଟିଏମସିକୁ ଟାର୍ଗେଟ କରି କହିଛନ୍ତି। ପରବର୍ତ୍ତୀ ଖବର, ବାଜିଲା ଖବର, ଚେତିଲା ପ୍ରଶାସନ, ଦୂର ହେଲା ଗାଁ ଲୋକଙ୍କ ଜଳ କଷ୍ଟ। ଏବେ ଗାଁ ଲୋକଙ୍କ ମନରେ ଖୁସିର ମାହୋଲ। ସେପଟେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର କଣ୍ଟିପାଳ ପଞ୍ଚାୟତ କେଦାରପୁଟ ଗାଁ ଲୋକଙ୍କ ପାଇଁ ଗୋଟିଏ ନୁହେଁ, ଏକା ସଙ୍ଗେ ଦୁଇ ଦୁଇଟି ବୋରୱେଲ ବସାଇଛି ଓଡ଼ିଶା ସରକାର। କାରଣ 20ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଲୋକଙ୍କୁ ମିଳୁନଥିଲା ବିଶୁଦ୍ଧ ପାନୀୟ ଜଳ, ଯାହାକୁ ନେଇ ଖବର ପ୍ରସାରଣ କରାଯାଇଥିଲା। ପରେ ହିଁ ପ୍ରଶାସନ ଗାଁରେ ବୋରୱେଲ ଖୋଲିଛି। ଲୋକଙ୍କୁ ମିଳିଛି ଏବେ ବିଶୁଦ୍ଧ ପାନୀୟ ଜଳ। ପରବର୍ତ୍ତୀ ଖବର, ମୋଦି ଶାହାଙ୍କ ମାଷ୍ଟର ଷ୍ଟ୍ରୋକରେ ପୂରଣ ହେଲା ପୂର୍ବ ଭାରତ ବିଜୟ ଅଭିଯାନ। ଅଙ୍ଗବଙ୍ଗ କଳିଙ୍ଗଗଡ଼ରେ ଏବେ ଗେରୁଆ ବାନା। ସେପଟେ ଓଡ଼ିଶାଠୁ ଆରମ୍ଭ କରି ପଶ୍ଚିମବଙ୍ଗ, ଆସାମଠୁ ଆରମ୍ଭ କରି ତ୍ରିପୁରା, ନାଗାଲାଣ୍ଡରେ ଏବେ ବିଜେପି ସରକାର ଗଠନ କରିଛି। ପରବର୍ତ୍ତୀ ଖବର, ପୁଣି ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ଶ୍ରମିକ। ସମସ୍ୟା ସମାଧାନ ପାଇଁ ଉଠିଲା ଦାବି। ପାଣି ମିଳୁନି, ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ପ୍ରଶ୍ନ। ସେପଟେ ମହାକାଳପଡ଼ା ବ୍ଲକ ଯଦୁପୁର ପଞ୍ଚାୟତର 53 ନମ୍ବର ଜାତୀୟ ରାଜପଥ ମଶାକଣି ବଡ଼ଦାଣ୍ଡ ଠାରେ କେନ୍ଦ୍ରୀୟ ପଣ୍ୟଗାର ନିଗମ ଗୋଦାମ ଗୃହ ରହିଛି। ଏହି ଗୋଦାମ ଗୃହରେ 100ରୁ ଅଧିକ ଦୈନିକ ଗାଡ଼ି ଚାଳକ, ହେଲ୍ପର, ଶ୍ରମିକ ଖରା ହେଉ କି ବର୍ଷା ଖାତିରି ନ କରି ପଣ୍ୟ ଦ୍ରବ୍ୟ ଗୁଡ଼ିକ ଗାଡ଼ିରୁ ଲୋଡ ଆଲୋଡ କରୁଛନ୍ତି। କିନ୍ତୁ ଏହି ଗୋଦାମ ପାଖରେ ନାହିଁ ପିଇବା ପାଣିର ସୁବିଧା। ତେଣୁ ସରକାର ତୁରନ୍ତ ପିଇବା ପାଣିର ସୁବିଧା କରିବା ପାଇଁ ଶ୍ରମିକମାନେ ଆନ୍ଦୋଳନ କରିଛନ୍ତି।